ବର୍ତ୍ତମାନେ ଆମର ମଟର ଆଳୁ ଆଉ ସୋୟାବିନ ବଡ଼ିର ଗୋଟା ଝୋଳ ଝାଲ ହେଇଛି, ତାପରେ ଚାଲିଛି ପାମ୍ପୁଡ଼ି ଶୁଖୁଆ ଭଜା ହେବ, ବର୍ତ୍ତମାନେ ଆମର ଶୁଖୁଆ ଧୁଆ ହେଇଯାଇଛି, ବର୍ତ୍ତମାନେ ଆଧର ହଳଦୀ, ଏ ତ ଅଲରେଡ଼ି ଛାଡ଼ୁ ଲୁଣ ମିଶା ହେଇଯାଇଛି, ହଳଦୀ ପକାଇକି ଟିକେ ବାଗେଇକି ତାକୁ ଟିକେ ଇଏ ମାଲିସ କରିଦେବା, କଡ଼େଇ ଗରମ କରିଦିଏ, ତାକୁ ଭଲକି ହଳଦୀ ଗୋଳେଇ ଦେଇକି ତାକୁ ଆମେ ଟିକେ ତେଲ ପକାଇବା, ବର୍ତ୍ତମାନ ଏ ଶୁଖୁଆରେ ତୁମେ କ'ଣ ହବ ତୁମେ ଜାଣିଥିବ, ଏଇ ଯେଉଁ ଲୁଣି ଶୁଖୁଆକୁ ପଖାଳ ଭାତ ଗୋଟା ପିଆଜ ସେଟା ଭୟଙ୍କର, ଆଉ ଶୁଖୁଲା ନଟା